ରଥଯାତ୍ରା ପାଇଁ ଆସିଲା ରଥ ଦୌଡ଼ି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥଯାତ୍ରା ଲାଗି ଆରମ୍ଭ ହୋଇସାରିଛି ପ୍ରସ୍ତୁତି ବୁଧବାର କତା ନିଗମ ପକ୍ଷରୁ ରଥ ଦୌଡ଼ି ଯୋଗାଇ ଦିଆଯାଇଛି ଏଥିରେ ଚଉଦଟି ରଥଣା ଦୌଡ଼ି ରହିଛି ତା' ମଧ୍ୟରେ ଦୁଇଶହ କୋଡ଼ିଏ ଫୁଟ୍ ଲମ୍ଭ ଓ ଆଠ ଇଞ୍ଚ ଗୋଲେଇ ଦୌଡ଼ି ରହିଛି ସେହିପରି ତିନିଟି ଆଉଟର କଡ଼ନ ଦୌଡ଼ି ରହିଛି ଯାହାର ଲମ୍ଭ ଚାରିଶହ ପଚାଶ ଫୁଟ୍ ଏବଂ ଚାରିଇଞ୍ଚ ଶହେ ମିଟର ଲମ୍ଭର ଇନର୍ କଡ଼ନ ଚାରି ଇଞ୍ଚ ଗୋଲେଇ ଦଉଡ଼ି ରହିଛି ଏହାକୁ ପୂରା ନିଷ୍ଠାର ସହ ତିଆରି କରିଛନ୍ତି କଥାଶିଳ୍ପୀ ଆଜି ଶ୍ରୀକ୍ଷେତ୍ରରେ ହେବ ଭୌରୀ ଭୌରୀରେ ରଥଚକ ଡେରା ପରମ୍ପରା ରହିଥିବାରୁ କାମ ଏବେ ଜୋରସୋରରେ ଚାଲିଛି ସମୁଦାୟ ବୟାଳିଶଟି ଚକ ମଧ୍ୟରୁ ଅଠରଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ଘର ଅର ଓ ପଇସଂଯୋଗ କାର୍ଯ୍ୟ ଭଉରୀ ପାଇଁ ପୁଲିସ୍ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଗତବର୍ଷ କୋଭିଡ୍ କଟକଣା ଭିତରେ ବିନା ଭକ୍ତରେ ସ୍ନାନ ପୂର୍ଣ୍ଣିମା ନୀତି ବିଧିବିଧାନ ପୂର୍ବକ କରାଯାଇଥିଲା ଚଳିତବର୍ଷ ମଧ୍ୟ କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣମା ଆସନ୍ତା ଜୁନ୍ ଚବିଶ ତାରିଖରେ ଦେବସ୍ନାନ ପୂର୍ଣ୍ଣମା ପଡ଼ୁଛି ଏହା ପୂର୍ବରୁ ହାତରେ କମ୍ ସମୟ ବାକି ରହିଛି ଏଥର ମଧ୍ୟ ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଉପରେ କଟକଣା ଲାଗିବ ଜୁଲାଇ ବାର ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ କରୋନାର ଦ୍ୱିତୀୟ ଲହର ଯୋଗୁଁ ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ଭକ୍ତଙ୍କୁ ଅନୁମତି ମିଳିବ ନାହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସୁରକ୍ଷା ବଳୟ ଭିତରେ ରଥକଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ରଥକଳାକୁ ସମ୍ପର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥିବା ବେଳେ କେବଳ ରଥକାମରେ ନିୟୋଜିତ ରଥସେବାୟତମାନଙ୍କୁ ପ୍ରବେଶର ଅଧିକାର ରହିଛି ଏହାର ଭିତରେ ପୁରୀ ରଥକଳାରୁ ଅଠର ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ବାରଜଣ ମହାରଣା ହୋଇଥିବା ବେଳେ ଛଅ ଜଣ ଭୋଇ ସେବାୟତ ଅଛନ୍ତି